ଲକ୍ଡାଉନ୍ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବିକ୍ରି ନହେବାରୁ ଗାଈ ଗୋରୁଙ୍କୁ ଖୁଆଇଲେ ଚାଷୀ। ଲକ୍ଡାଉନ୍ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ବଜାରରେ ପରିବା ବିକ୍ରି ନହେବାରୁ ଅନେକ ଚାଷୀ ନିରାଶ ହୋଇ ଫେରୁଛନ୍ତି। ସେମିତି ଜଣେ ଚାଷୀ ହେଲେ ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ସନାତନ ବାଲିର ମନବୋଧ। ବଜାରକୁ ବିକ୍ରି ପାଇଁ 2-3 ବର୍ଷ ଭେଣ୍ଡି ନେଇଥିଲେ, ତେବେ ମାତ୍ର ଗୋଟିଏ ବସ୍ତା ଭେଣ୍ଡି ବିକ୍ରି ହୋଇପାରିଥିଲା, ଆଉ 2 ବସ୍ତା ରହିଯାଇଥିଲା। ନିରାଶ ହୋଇ ମନବୋଧ ସେସବୁକୁ ଗାଈ ଗୋରୁଙ୍କୁ ଖାଇବାକୁ ଦେଇଥିଲେ। ସଟ୍ଡାଉନ୍ ଲାଗି ବିକ୍ରି ନାଇଁ ହେବାର୍ ଲାଗି ବୋଲିକରି ମୁଇଁ ଦିନେ 2 ଦିନ ଫିକି ଦେଲି ବାହାରସି। ବାହାରଟା ଦୂରିଆ ପଡ଼ିଛେ ବୋଲେ ଆନି ନାଇଁ ହେଉଛି ବୋଲେ ଆନିକରି ତଥାପି ଫେର୍ ମୁଇଁ ବାହାରସି ବିକିରି ଗାଈମାନଙ୍କୁ ଦେଉଛେ। ସଟ୍ଡାଉନ୍ ଲାଗି ବିକ୍ରି ବଟା ଠିକ୍ ନାଇଁ ହେବାର୍ ଲାଗି ଆର୍ କାଲି ମୁଇଁ ନେଇଥିଲି ସମ୍ବଲପୁର ଆସିଲା ବେଲେ ଗାଈମାନେ ଥିଲେ ରାସ୍ତା କଡ଼ରେ ବୋଲେ ସେଇ ଗାଈମାନଙ୍କୁ ଲକ୍ଡାଉନ୍ ପାଇଁ ଚାଷୀଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ବଜାରକୁ ନିଜର ଅମଳ ନେଇପାରୁନଥିବାରୁ ବିକ୍ରି ହୋଇପାରୁନି। କେବଳ ମନବୋଧ ନୁହନ୍ତି, ଜିଲ୍ଲାର ଅନେକ ଚାଷୀ ଚାଷ କରିଥିବା ଲକ୍ଷାଧିକ ଟଙ୍କାର ପରିବା ଜମିରେ ନଷ୍ଟ ହେବାକୁ ଛାଡ଼ି ଦେଇଛନ୍ତି। ଖାଲି ଭେଣ୍ଡି ନୁହେଁ, ବାଇଗଣ, ଛତୁ, ଟମାଟୋ ଭଳି ଅନେକ ପନିପରିବା ଫିଙ୍ଗି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟଡିନ୍।